जाऊ बालीयात्रा देखा हम बालीयात्रा ब्रेक डांस से बसिया चलो चलो बैग बाबू नहीं अने दियो हाँ देवे कि नहीं बोले कि देखु बालीयात्रा मस्ती पंडा मिसेस पंडा जी कि बर्तमान पेंगा टोपी खसीगला है टोपी खसीगला है चली अदल बदल हे भगवान देख बालीयात्रा जी कि बाजा केमी बाजिव से जानी ना ओहो खाली तो कुल्लू कुल्लू खाली तो कुल्लू कुल्लू यार ना खाली तो कुल्लू कुल्लू हेलो मुड़ी आसे कार्टून होती बालीयात्रा पाखे अंशुतार अंकल मान पाखे ठिया है बालीयात्रा आसो ठुंकापुरी मजा न नब ताले कि मजा आसन देखा बालीयात्रा प्रसिद्ध ठुंकापुरी बर्तमान चली यहाँ हूँ गोटा 100 टका बालीयात्रा ठुंकापुरी चाट प्रस्तुत चलती ठुंकापुरी फास्ट फूड अंशु गोटे बॉल क्रिकेट खेली बर्तमान प्राइज टे पाई यहाँ हूँ आमर बालीयात्रा भिडियो चली देखु एमती बेली होती ऐतिहासिक बालीयात्रा देखु कानपुर 60 टंका ब्लैकलिप 60 टंका एम 60 टंका बाउंड्री अंशु ना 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 सी भी भेज तार मोर गोटे मैं तुम अभी पड़े
ଆଜିର ଖାଇବା ଜମା ସରୁନି। ଖାଇବା ପାଇଁ ବାଲିଯାତ୍ରା କଟକ ବାଲିଯାତ୍ରା ପଡ଼ିଆରୁ ତ୍ରିଶୂଳିଆ ପଛେ ହଲିଗଲା କିନ୍ତୁ ଖାଇବା ଆଜି ପର୍ଯ୍ୟନ୍ତ ସଇଲା ନାହିଁ। ଦେଖନ୍ତୁ ଇଏ ହେଉଛନ୍ତି ଆମର ମିସେସ୍ ପ୍ରୀତି ପଣ୍ଡା ପ୍ରୀତି ଛନ୍ଦା ପଣ୍ଡା ମିସେସ୍ ପଣ୍ଡା ମ୍ୟାଡ଼ାମ୍, ଯିଏକି ବାଲିଯାତ୍ରା ପଡ଼ିଆ ଠାରୁ ତ୍ରିଶୂଳିଆ ହଲିଗଲା ଖାଇବା ପାଇଁ କିନ୍ତୁ ଏପର୍ଯ୍ୟନ୍ତ ଖାଇବା ସରିନାହିଁ। ପ୍ଲେଟ୍ରେ ସରୁନି କାହିଁକି ନା କଥା ବଡ଼, ପେଟଟା ବି ଛୋଟ, ପାଟିଟା ଆହୁରି ଛୋଟ। ଦେଖନ୍ତୁ ଲମ୍ବେଇକି ବସିଥିଲେ ଖାଇବା ପାଇଁ ପ୍ରସ୍ତୁତ କିନ୍ତୁ ସେଇ କରେ ଯେଉଁ ଲୋକଟି ବସିନାହାନ୍ତି ତାଙ୍କର ବା ସରୁନି, ସେଇଥିପାଇଁ ୱେଟ୍ ଫର୍ ଏବେ ଖାଇବା ଶୋଇବା ପାଇଁ। ନାଇଁ ଆମ ବାସଭବନକୁ ଯାଉଛି। ଦେଖ ଦେଖ ମୁଁ ଦେଖ ଏଇଟା କେତେ ଭାରତୀୟ ମୁଦ୍ରା ଦେଇ କିଣିଥିଲି ଏଇଟା ମନେ ପକା କୋଉଠି କିଣିଥିଲି କୋଉଠି କିଣିଥିଲ ମନେ ପକା କହୁନ କୋଉଠି କିଣିଥିଲ ସେଇଠି କହୁନ କୋଉଠି କିଣିଥିଲ 2014 ମସିହା ହଁ କୋରାପୁଟୁ ହଁ ରୁ ଶ୍ରାବଣ ଶ୍ରୀକ୍ଷେତ୍ର ପାଖରୁ ହଁ କିଣିଥିଲୁ ହଁ ନେପାଳୀ ମାନଙ୍କର ଯୋଉ ପକେଇଥିଲୁ ଷ୍ଟଲ୍, ଆଉ ଯୋଉ ଦି ଜଣ କିଣିଥିଲୁ ହଁ। ଆଉ ଯାହାଙ୍କ ପାଇଁ ମୋର ଏ ଜ୍ୟାକେଟ୍ ପାଇଁ 20 ଟଙ୍କା ବଢ଼ିଥିଲା ସିଏ ହଉଛନ୍ତି ଆମର ଏଠି ଆଉ ଯିଏକି 10,000 ଦେଖିଲା ପରେ ତାକୁ ଆମେ ଏତେ ଲଗେଇଦେଲୁ ଯେ ସେ ବାଧ୍ୟ କି ଆଉ ରେଟ୍ କମେଇଲାନି।